ଫାଇନାଲି ସମସ୍ତଙ୍କର ଘଣ୍ଟେ ଲେଖା ହେଇଗଲାଣି, ତ ଦେଖଉଛି ଏବେ ଭିଡ଼ିଓ ଚାଲୁଥିଲା। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ବ୍ଲଗ୍। ତ ଆଜି ବି ମୁଁ ଆପଣଙ୍କୁ ସପୋର୍ଟ କରିବା ପାଇଁ ଆସିଛି ଆଉ ସପୋର୍ଟ କରୁଥିବି। ତ ଆଜି କାହାର ୱାଚ୍ ହେବ ଦେଖିବା ଚାଲନ୍ତୁ। ଆଉ କେହି କେହି ଅଛନ୍ତି ଆମ ମୋ ଚ୍ୟାନେଲରେ ଯୋଡ଼ି ହେଉଛନ୍ତି, ସେମାନେ ହିନ୍ଦୀରେ ଚ୍ୟାନେଲ କରିଛନ୍ତି। ଆଉ ହେଉଛି ଆଉ କିଛି ଅଛନ୍ତି ଯେଉଁ ବାହାରିଆ ବି ଅଛନ୍ତି, ଯେଉଁ ଆପଣଙ୍କ କଥା ବୁଝି ହେଉନି କହୁଛନ୍ତି, ତ ବୁଝି ହେଉନି ତ କିଛି କରିବାର ନାହିଁ। ତ ଏମିତି ନ ବୁଝିପାରିଲେ ବି ଯଦି ମୋତେ ଜଏନ୍ କରିଛନ୍ତି ଆପଣଙ୍କୁ, ତ ମୁଁ ଜାଣିଛି ଯେଉଁ ଭାଇ ଭଉଣୀମାନେ ମୋତେ ଫ୍ରେଣ୍ଡ ବନେଇଛନ୍ତି, ଯେଉଁମାନେ ଆମ ଓଡ଼ିଆ ଭାଷାକୁ ବୁଝିପାରୁନାହାନ୍ତି, ତଥାପି ବହୁତ ବହୁତ ଧନ୍ୟବାଦ। କ'ଣ ପାଇଁ ନା ଆପଣମାନଙ୍କୁ ବି ମୁଁ ସପୋର୍ଟ କରିବି, ଠିକ୍ ଅଛି? ତ ବ୍ୟସ୍ତ ହେବାର କିଛି ନାହିଁ। କ'ଣ ପାଇଁ ନା ଲାଙ୍ଗୁଏଜ୍ ବୁଝି ପାରନ୍ତୁ କି ନ ପାରନ୍ତୁ ସେଇଟା ବଡ଼ କଥା ନୁହଁ, ଯେଉଁଟାକି ଆପଣ ସମସ୍ତଙ୍କୁ ଫ୍ରେଣ୍ଡ କରୁଛନ୍ତି ସେଇଟା ବହୁତ ବଡ଼ କଥା। ତ ଆପଣ ଯଦି ଫ୍ରେଣ୍ଡ କରୁଛନ୍ତି ତ ଆପଣଙ୍କୁ ବି ମୁଁ ସପୋର୍ଟ କରିବି, ଠିକ୍ ଅଛି? ତ ଆପଣଙ୍କର ବି ଭିଡ଼ିଓ ମୁଁ ୱାଚ୍ କରିବି, ତ ବହୁତ ବଢ଼ିଆ କଥା ଯେଉଁଟାକି ଆପଣମାନେ ଆମକୁ ଫ୍ରେଣ୍ଡ କରୁଛନ୍ତି ଭାଷା ନ ବୁଝିକି ବି। ତ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଆଜି ଦେଖିବା କାହାର କାହାର ଆଜି ୱାଚ୍ ହେବ। ଏବେ ତ ଟାଇମ୍ ହେଇଗଲାଣି 6:17, ତ ମୁଁ ଏବେ ଉଠିକି ଖାଲି ସେଟଅପ୍ କରିଥିଲି, ତ ମୁଁ ବେଡ଼୍ରୁ ଏପର୍ଯ୍ୟନ୍ତ ବି ଉଠିନି, ଠିକ୍ ଅଛି? ତ ଚାଲନ୍ତୁ ଦେଖିବା କାହାର କାହାର ଆଜି ୱାଚ୍ ହେବ, ମୁଁ ସେଟଅପ୍ କରିଦେଇଛି। ତ ଆଜି ୱାଚ୍ ହେବ ଦେଖିପାର, ତ ଏଇଠି ଦେଖିପାରୁଥିବେ କାହାର କାହାର ଆଜି ୱାଚ୍ ହେବ। ନର୍ମାଲ୍ ଲାଇଫ୍ ଷ୍ଟାଇଲ୍ ବାଇ ଆରତୀ, ତାପରେ ଗୌରୀ ମ୍ୟୁଜିକ୍ ଅଫିସିଆଲ, ତାପରେ ଆର୍ଟ ୱିଥ୍ ବଂଶିକା, ତାପରେ ରୂପ ସିଂ ୱାସ୍କାଲେ, ତାପରେ ସଲିଡ୍ ଗାଇଜ୍, ତାପରେ କେ ଜେ ଏସ୍ ବ୍ଲଗ୍ସ ଏଣ୍ଡ ଏଣ୍ଟରଟେନମେଣ୍ଟ। ତ ଏହାଙ୍କର ଆଜି ୱାଚ୍ ହେବ, ତ ମୁଁ ଏବେ ଷ୍ଟାର୍ଟ କରିଦେଉଛି। ଏବେ ଟାଇମ୍ ହୋଇଛି କେତେଟା ଦେଖିପାରୁଥିବେ, ଗୋଟେ ଦେଖେଇ ଦେଉଛି 6:20 ହେଇଛି, 6:20ରେ ଏବେ ଷ୍ଟାର୍ଟ ଚାଲିବ। ଏବେ ଷ୍ଟାର୍ଟ କରୁଛି ପ୍ଲେ ପ୍ଲେ। ୟାଙ୍କର ଗୌରୀ ମ୍ୟୁଜିକ୍ ଅଫିସିଆଲଙ୍କର ଲାଇଭ୍ ଅଛି ବୋଧେ, ଲାଇଭ୍ରେ ଦେଖୁଛନ୍ତି କାଉଣ୍ଟ ହେବ ଏଠି। ତାପରେ ଆର୍ଟ ୱିଥ୍ ବଂଶିକା, ରୂପ ସିଂ ୱାସ୍କାଲେ, ସଲିଡ୍ ଗାଇଜ୍, କେ ଜେ ଏସ୍ ବ୍ଲଗ୍ ଆଣ୍ଡ ଏଣ୍ଟରଟେନମେଣ୍ଟ। ତ ଦେଖିଲେ ମୁଁ ସେଟାକୁ ରଖିଥିଲି ଆପଣଙ୍କ ୱାଚ୍ ପାଇଁ, ତ ୱାଚ୍ ଚାଲୁଛି ବର୍ତ୍ତମାନ। କ'ଣ ପାଇଁ ନା ମୁଁ ଏବେ ମୋବାଇଲ୍ ରଖିବି, ଆପଣମାନେ ଜାଣିଛନ୍ତି ମୁଁ ଏବେ ମୋବାଇଲ୍ ରଖିବି। କ'ଣ ପାଇଁ ନା ହଟସ୍ପଟ୍ ଅନ୍ ଅଛି ଆଉ ୱାଇଫାଇ ସାହାଯ୍ୟରେ ଚାଲିଛି। ତ ଠିକ୍ ଅଛି, ଏବେ ରହୁଛି, ପୁଣି ପରେ ଆଉଥରେ ମୁଁ ଦେଖେଇବି ଚାଲୁଥିଲା କି ନ ଚାଲୁଥିଲା, ଠିକ୍ ଅଛି? ତ ରହୁଛି। ଫାଇନାଲି ସମସ୍ତଙ୍କର ଘଣ୍ଟେ ଲେଖା ହେଇଗଲାଣି, ତ ଦେଖଉଛି ଏବେ ଭିଡ଼ିଓ ଚାଲୁଥିଲା। ଫାଇନାଲି ସମସ୍ତଙ୍କର ଘଣ୍ଟେ ଲେଖା ହେଇଗଲାଣି, ତ ଦେଖଉଛି ଏବେ ଭିଡ଼ିଓ ଚାଲୁଥିଲା। ତ ସାମ୍ନାପଟେ ଦେଖିପାରୁଥିବେ ଯେଉଁ ସବୁ ଭିଡ଼ିଓ ଗୁଡ଼ା ରେଡ଼୍ କଲର୍ ଯେଉଁ ରହିଛି ଅଣ୍ଡରଲାଇନ୍ ଗୁଡ଼ା ଦେଖିପାରୁଥିବେ, ଏଗୁଡ଼ା ସବୁ ୱାଚ୍ ହେଇଛି ଦେଖିପାରୁଥିବେ, ଠିକ୍ ଅଛି? ତ ୱାଚ୍ ଚାଲିଥିଲା, ତ ଦେଖିପାରୁଥିବେ ଲାଇଭ୍ରେ ଜଣାପଡ଼ିବ ଘଣ୍ଟେ 28 ମିନିଟ୍ ହେଇଗଲାଣି। ତ ଏଇଠି ଦେଖୁଥିବେ ସବୁ ରେଡ଼୍ କଲର୍ ଅଣ୍ଡରଲାଇନ୍ ଅଛି ଯେତେ ସବୁ, ସେଗୁଡ଼ା ସବୁ ୱାଚ୍ ହେଇଛି। ଏଇଠି ଦେଖେଇ ଦେଉଛି, ଏଗୁଡ଼ା ଦେଖିପାରୁଥିବେ ସବୁ ଦେଖୁଛନ୍ତି, ଏଠି ବି ଦେଖିପାରୁଥିବେ, ଏଠି ବି 28 ମିନିଟ୍ ଗୋଟେ ଲାଇଭ୍ ଥିଲା କେ ଜେ ଏସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟର। ତ ଏଇ ତଳେ ଥିବ, ତ ରେଡ଼୍ କଲର୍ କେଉଁ କେଉଁ ଗୁଡ଼ା ପଡ଼ିଥିବ ଏଗୁଡ଼ା ସବୁ ୱାଚ୍ ହେଇଛି ଦେଖିପାରୁଥିବେ, ଏଗୁଡ଼ା ସବୁ ୱାଚ୍ ଚାଲିଥିଲା। ତ ଗୋଟେ ଘଣ୍ଟା ଲେଖାଏଁ ହେଇ, ତ ସଦାସର୍ବଦା ଆପଣମାନଙ୍କୁ ବି ଭଗବାନ ଘଣ୍ଟା ଗୁଡ଼େଇକି ରଖିଥାନ୍ତୁ। ତ ଠିକ୍ ଅଛି, ଆଜି ରହୁଛି, ଆଉ କାହାର କାହାର ୱାଚ୍ ହେଇଛି ଦେଖିନିଅନ୍ତୁ। ବାଏ ବାଏ।